नमस्कार मंतव्य को स्वागत करछु मु शक्ति ओडिशा भली एक राज्य जे कि सबुबळे चर्चा रे रही थाए कुपोषण एवं क्षुधा दारिद्रता ए सब को नै कि सबुबळे चर्चा रे रही थाए कारण विभिन्न समय रे ए सब चर्चा को आसे छि ए खबर जे खाद्य न पाई बा पुष्टिहीनता कारण रे एठी लोक किभली भाव रे मरुछंती छोटो शिशु किभली भाव रे प्राण हराउछंती नगडा जहाके जातीय स्तर रे चर्चा को आसीथिला एवं ओडिशा रे ए पुष्टिहीनता देशर अन्य राज्य तुलना रे अधिक जदियो एकु कमेबा पाई राज्य सरकार अनेक योजना प्रणयन करथिया कथा दाबी करते किंतु आज भी एभली अनेक शिशु अछंती जो माने कि पुष्टिकर खाद्य मुठे खाइबा को पाउ नहंती एवं अकाल रे समानकर जीवन चली जाउछ एवं तार प्रतिकार पाई किभली भाबरे पुष्टिहीनता रहिब नाही देशरे पुष्टिहीनता विरोध रे जो लड़ई केंद्र सरकार आरंभ करिसेंती सेठी आज एक बड़ मिलिछि से लड़ई को कारण प्रधानमंत्री मोदी आज 35 प्रकार किसमर नुआ फसल आज देश उद्देश्य रे समर्पित करिसेंती उत्सर्ग करिसेंती एवं ए फसल जो 35 प्रकार रा फसल आज उत्सर्ग करा जाय तार सबुठू बड़ा क्वालिटी होची बड़ा गुण होची जे गुड़िक पुष्टिहीनता विरोध रे लड़ई करिवारे गुड़िक समर्थ एवं आउ गोटे यार बड़ क्वालिटी होची जहार भी शिकार ओडिशा सबुबले रही आसी प्राकृतिक विपर्यर शिकार होउची बन्या बात्या मरुड़ी ए जो फसल गुड़िक प्राकृतिक विपर्यर बा जलवायु परिवर्तन जो जो परिस्थिति सृष्टि होउची बन्या बात्या मरुड़ी होउची तार मुकाबला करिबारे मध्य समर्थ अर्थात देशर कृषक मानक ये गोटे बड़ उपहार ना एथिरे तीनिटी बड़ फायदा ये 35 प्रकार फसल जो देश को हवाक जाऊँगी प्रथम फायदा कृषि एवं कृषक मानक ये फायदा आणव से आय वृद्धि हम से जो क्षति को मिनिमम करा जाई पारिबा बा कम करा जाई पारिबा द्वितीय बड़ा फायदा होची पुष्टिहीनता विरोध रे देश जो लड़ई चली पुष्टिहीनता को कम करने ह्रास करने पुष्टिहीनता मुक्त भारत गठन करने तो ताकू गोटे बड़ बड़ मिल जो पुष्ट जो ओडिशा भली राज्य रे जो शिशु हुवंतु बा महिला हुवंतु पुष्टिहीनतार शिकार होउछंती तो सेमानंक पुष्टिहीनता को दूर करिवारे फसल गुड़िक सहायक होई पारिबो एवं तृतीय हला जलवायु परिवर्तन रो कृषि उपरे प्रभाव ताकू रोका जाई पारिबो ए फसल गुड़िक माध्यम रे कोन कहिछंती प्रधानमंत्री प्रथमे ए उत्सर्ग अवसर रे बा देश को समर्पण करबा अवसर रे फसल गुड़िक असंतु सुनिबा आज से कई शताब्दी पहले कहा था जेते गहरा जोते खेत परे बीज फल देते देत यानी खेत की जुताई जितनी गहरी की जाती है बीज बोने पर उपज भी उतनी ही अधिक होती है। ये कहावतें भारत की कृषि के सैकड़ों साल पुराने अनुभवों के बाद बनी है। ये बताती हैं कि भारतीय कृषि हमेशा से कितनी वैज्ञानिक रही है। कृषि और विज्ञान के इस तालमेल का निरंतर बढ़ते रहना 21वीं सदी के भारत के लिए बहुत जरूरी है। आज इसी से जुड़ा एक और अहम कदम उठाया जा रहा है। हमारे देश के आधुनिक सोच वाले किसानों को ये समर्पित की जा रहा है और छोटे छोटे किसानों की जिंदगी में बदलाव की आशा के साथ ये बहुत बड़ी सौगात आज मैं मेरे देश के कोटि कोटि किसानों के चरणों में समर्पित कर रहा हूं। अलग अलग फसलों की 35 नई वैरायटीज आज जारी हुई हैं। आज रायपुर में नेशनल इंस्टीट्यूट ऑफ बायोटिक स्ट्रेस मैनेजमेंट का लोकार्पण भी हुआ है। 4 एग्रीकल्चर यूनिवर्सिटीज को ग्रीन कैंपस अवार्ड भी दिए गए हैं। मैं आप सभी को देश के किसानों को
कृषि वैज्ञानिकों को बहुत बहुत बधाई देता हूं। हमें किस दिन तले एक खबर अगस्त न्यूज रे प्रसारण करथिलु जोथरे कि हमें कहिथिलु जे राज्य रे पुष्टिहीनता भली सीमा रे पहुंची छि जोथि पाई कि त एक रे जातीय पुष्टि मिशन रे पुष्टि मिशन 2022 लागी जो लक्ष्य धार्य करा जाइतिला ओडिसा से ताको हासिल करि पाला नाही। आमे राज्यर चित्र आपनको सामना रे थोइथिलु एवं एक कथा आशंका करा जाउछि जो माने बुद्धिजीवी रहिछंती जो माने ए दिगरे काम करुछंती आशंका करुछंती जे ए स्थिति जदि लागी रहिला ओडिसा रे जदि पुष्टिहीनता क्षेत्र रे परिवर्तन न आसिला ताहाले आमर आगामी पीढ़ी जो रहिबे से माने निर्बलुआ आ निर्बुद्धिया है कि बाहरिबे त आगामी पीढ़ी नष्ट होइ जिवो त पुष्टिहीनतार तथ्य जो भली भाव रे आम राज्य रे रहिछि खाली संक्षेप रे से तथ्य आमे आलोचना को जिबा पूर्वरु आपणक सामना को आणिबा को चाहिबु आम राज्य रे वर्षक 19 वर्ष मध्य जो पिला रही से 40.4% झील रही जो मानक रक्तहीनतार शिकार ये से पुष्टिकर खाद्य से मिल पारना 55% महिला आ 52% गर्भवती रक्तहीनतार शिकार ये से पुष्टिकर खाद्य मिल पारना आम राज्य आवश्यकता ठारू बहुत कम ओजन शिशु संख्या 34% अर्थात जिते शिशु जन्म हो 34% शिशु जो मान जो मिनिमम वेट रहा कथा जन्म समय रे, से वेट बा से ओजन से मानते रोना 10-19 वर्ष मध्य तीन जन तीन जन रु जड़े शिशु जहाँ बयस 10-19 से मैने रक्तहीनतार शिकार आम राज्य ये हूँ आम राज्यर चित्र एवं सबुठ गुरुत्वपूर्ण कथा हूँ पुष्टिकर खाद्यर अभाव जो वर्षक 19 वर्ष बयसर 50% रक्तहीनतार शिकार होती रक्तहीनतार शिकार जोटा कि परवर्ती समय से दृष्टिशक्ति कमी जापे से हृदरोग आशंका बढ़ी पारे से जीवन प्रति विपद यार मूल कारण हूँ जे पुष्टिकर खाद्य से मिल पारना एवं आसवा प्रधानमंत्री आज जो 35 फसल को आज ताकू उत्सर्ग कले देश उद्देश्य ए यार मुख्य उद्देश्य हूँ जे पुष्टिहीनता विरुद्ध लड़ाई रे ए फसल गुड़िक खूब काम आसवा द्वितीय कथा जलवायु परिवर्तन जो कुप्रभाव मध्य चेक दबारे यार बहुत फायदा मिल आम सहित जोड़ी होती ब्रज सुंदर मिश्र कृषि विशेषज्ञ आम सहित अच्छा जोड़ी हे जानकिशोर बड़ पंडा कृषि विज्ञानी आपण को स्वागत कर प्रथम श्रीयुत मिश्र आपणकर प्रतिक्रिया नवाक चाहिए आज जो 35 नुआ फसल आज जो प्रधानमंत्री द्वारा आज लोकार्पण होटा गोटे कृषक मानक क्षेत्र में कृषि क्षेत्र में गोटे बड़ क्रांति आनबन फायदा कथा बुझे जे गोटे है पुष्टिहीनता विरुद्ध लड़ई एवं जलवायु परिवर्तन कुप्रभाव को रोकवा एवं कृषक मानक क्षति को भरणा करार फायदा दब आप तो कृषि ज्ञानी कृषि विशेषज्ञ आम भली साधारण लोक ठारु ए विषय आपण भल भाव बुझिपारती तो आम दर्शक मानक बुझे दिंतु प्रकृत जो 35 फसल विषय प्रधानमंत्री कहते तार फायदा आप कृषि विशेषज्ञ हिसाब से तार फायदा टी दर्शक मानक पाखे पहुँचात जे प्रकृत में यहाँ किभली भाव में कृषि क्षेत्र में गोटे क्रांति आणव बोली कह नमस्कार आज्ञा आज्ञा स्पष्ट भाव में आज्ञा आज प्रधानमंत्री माननीय प्रधानमंत्री जो दोहरी मुझे कहबी जे ये आमर एत फसल जो हूँ आम राज्य विभिन्न राज्य भारत में पुरातन जो कौच फसल धीरे धीरे से फसल कमी जाइए पुणी तार भितर एक जागरूकता आक मान भाई चाषी मान भाई जे से फसल से जो शस्य मानक कौन कौन सब पुष्टिकर खाद्य आम सब रही सेटा को प्रधानमंत्री गोटे सचेतनता आनी प्रधानमंत्री बार्तार जो 35 क्रप विषय से कही क्रप हूँ आप देखिए ओडिशा रे प्राय 20-25 क्रप आम ओडिशा रे चाष हो मुं को गोटे उदाहरण देकर कह धर मांडिया मांडिया हूँ कौच फिंगर मिलेट इंग्लीश कंगु कंगु कौ फॉक्सटेल मिलेट से भाई फाबा बीन्स विषय प्रधानमंत्री कही जो सिंब मंजी कांदुल पीजेपी आम भोदी भोदी जो दक्षिण ओडिशा चाष हुए राइस बीन कोलथ
ଯୋଉଟା ହଉଛି ହର୍ଷ ଗ୍ରାମ, ଏଇ ଯୋଉ ସବୁ ଅଳସୀ ଫ୍ୟାକ୍ସ, ଅଳସୀ ହଉଛି ଏକ ବହୁତ ରିଚ୍ ନ୍ୟୁଟ୍ରିଏଣ୍ଟ ଏବଂ ଆପଣଙ୍କର ତୈଳବୀଜ ପ୍ଲସ୍ ତା ଦେହରେ ମିନେରାଲ୍ସ ରହିଛି, ଆଇରନ୍ ରହିଛି, ଆଉ ମକା, ବିଭିନ୍ନ ପ୍ରକାର ମକା ଆମର ନବରଙ୍ଗପୁର ଅଞ୍ଚଳରେ ଚାଷ ହେଉଛି, ଏବେ ବହୁତ ଜାଗାରେ ଚାଷ ହେଲାଣି, ଅନୁଗୁଳରେ ମଧ୍ୟ ହେଉଛି, ତାପରେ ପଣସ ମଞ୍ଜି, ଏଇ ଯୋଉ ଯେତେ ପଣସ ମଞ୍ଜି କଥା ସ୍ପେସିଫିକାଲି କହିନାହାନ୍ତି, କିନ୍ତୁ ଆମେ ଏତେ କହୁଛୁ ଯେ ଆମ ଭିତରେ ଯେତେ ଫସଲ ଆମେ ଟ୍ରାଡିସନାଲି କରିଆସୁଛୁ ତା ଭିତରେ ବହୁତ ଖାଦ୍ୟ ଗୁଣ ଅଛି ଯୋଉଟା ଆମର ପୁଷ୍ଟିହୀନତାକୁ ଦୂରେଇପାରିବ, ଏବଂ ଆମ ଲୋକମାନେ ଯୋଉ ଖାଉଛନ୍ତି ଆହୁରି ଲୋକମାନଙ୍କ ଭିତରେ ସଚେତନତା ଆସୁନି। ବର୍ତ୍ତମାନ ମାଣ୍ଡିଆ ପ୍ରତି ଲୋକମାନଙ୍କର ଦେଖିବେ, ଆପଣଙ୍କ ସହରାଞ୍ଚଳ ମାନଙ୍କରେ ମାଣ୍ଡିଆ ପ୍ରତି ଆଦର ବଢି ଚାଲିଛି, ଲୋକମାନେ ଅଧିକରୁ ଅଧିକ ମାଣ୍ଡିଆ କିଣୁଛନ୍ତି, ତେଣୁ ମାଣ୍ଡିଆର ମାଣ୍ଡିଆ ଆପଣ ଜାଣିଛନ୍ତି ଓଡ଼ିଶା ମିଲେଟ୍ ମିଶନ ଯୋଉଟା ହେଇଛି ତା ଦେହରେ ଆମର ମାଣ୍ଡିଆ ଚାଷକୁ ବହୁତ ଗୁରୁତ୍ୱ ପ୍ରୋତ୍ସାହନ ଦିଆଯାଉଛି। ଏଇସବୁ ଯୋଉ ଜିନିଷ ଅଛି ତା ଦେହରେ ଆମର ପୁଷ୍ଟିହୀନତାକୁ ଆମେ ଆରାମରେ ଦୂରେଇପାରିବା। ଆମର ସ୍ଥାନୀୟ ଅଞ୍ଚଳରେ ଏତେ ଜିନିଷ ଆମେ ଫଳଉଛୁ ଯୋଉଟାକୁ ଆମେ ଯଦି ଲୋକମାନେ ଠିକ ଭାବରେ ସେଟାକୁ କନ୍ଜ୍ୟୁମ୍ କରିବେ, ପୁଷ୍ଟିହୀନତା ଆମ ରାଜ୍ୟରେ ରହିବ ନାହିଁ କି ଆମ ଦେଶରେ ରହିବ ନାହିଁ। ଗୋଟେ କାରଣ ହେଉଛି ଆମର ପୁଷ୍ଟିହୀନତାର ବଡ଼ ଗୋଟେ କାରଣ, ମୁଁ ଯୋଉଟା ମୋର ଏଇ କୃଷି କ୍ଷେତ୍ରରେ ଆମେ ହେଉଛୁ ସାମାଜିକ କୃଷି ବିଜ୍ଞାନୀ, ଆମେ କହିବା ଆମେ ଏଗ୍ରିକଲଚର ସୋସିଓଲୋଜିଷ୍ଟ, ଆମେ ଦେଖୁଛୁ ଯେ ଯେତେ ପୁଷ୍ଟିକର ଖାଦ୍ୟ ଖାଉଛନ୍ତି ଲୋକମାନେ ତା ଭିତରେ ଗୋଟେ ବଡ଼ ପ୍ରଭାବ ହେଉଛି ଯେ ଆମର ପରିଚ୍ଛନ୍ନତା, ହାଇଜିନ, ଆମର ଧର ପିଇବା ପାଣି, ଆମେ ଯଦି ବିଶୁଦ୍ଧ ପିଇବା ପାଣି ପିଇବା, ଆମେ ଯଦି ସବୁ ବିଶୁଦ୍ଧ ଭାବରେ ଆମର ସବୁ ବାସନ ପତ୍ର ରଖିବା, ତାହେଲେ ଆମେ ସେ ଯୋଉ ରୋଗ ଜୀବାଣୁ ଆମ ଶରୀରକୁ ଯଦି ନ ପଶିବ ତାହେଲେ ଆମେ ଯୋଉ ଖାଦ୍ୟଟା ଖାଉଛି ସେଟା ଆମର ସେଇ ପୁଷ୍ଟିଟା ଆମ ଦେହରେ କାମ କରିବ, ମାନେ ଆମେ ସୁସ୍ଥ ସବଳ ହବା। କିନ୍ତୁ କଥା ହଉଛି କଣ, ଯୋଉ ପୁଷ୍ଟିଟା ଆମେ ଖାଇଲୁ ସେଇଟାକୁ ଆପଣଙ୍କର ୱାର୍ମ ଆଉ ଆପଣଙ୍କ ଦେହରେ ପଶିକିରି ସେଟାକୁ ସେ ଖାଇଦେଲେ, ତେଣୁ ଯୋଉ ପୁଷ୍ଟି ଯୋଉ ଗୋଟେ ଶିଶୁ ବା ଯୋଉ ଜଣେ ଯୁବକ ବା ପ୍ରୌଢ଼ ଯିଏ ବା ବୃଦ୍ଧ ଯିଏ ବି ଯାହା ଖାଉଛନ୍ତି ତାକୁ ଶରୀର ପାଇଁ ସେ କେତେବେଳେ କାମ ଦବ, ଯେତେବେଳେ ସେଇଟାକୁ ସେ ରୋଗ ଜୀବାଣୁ ତାଙ୍କ ଶରୀରରେ ନ ପଶିବେ, ସେଇଟା ହଉଛି ଗୋଟେ ବଡ ଜିନିଷ। ତେଣୁ ଆଜି ଯୋଉ ପ୍ରଧାନମନ୍ତ୍ରୀ ଯୋଉ ଆହ୍ୱାନ ଦେଇଛନ୍ତି 35 ଫସଲ, ସେ 35 ଫସଲ କୁ ଫସଲ ଛଡା ଆମର ବଣ ଜଙ୍ଗଲରେ ଏଭଳି ଯୋଉ ବେରି ଅଛି କୋଳି ଜାତୀୟ, ସେ ମଧ୍ୟ ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ପ୍ରଚୁର ଦିଏ, ତେଣୁ ଆମେ ସେଇ ଆମେ ପିଲାଦିନ ମୋର ପିଲାଦିନ ମନେ ଅଛି ଆମେ ବଇଁଚି କୋଳି ଆମର ସେ ଜାମୁ କୋଳି ପ୍ରଚୁର ଆମେ ଖାଉଥିଲୁ, ସେଇ କୋଳି ପ୍ରତି ମଧ୍ୟ ଲୋକଙ୍କ ଭିତରେ ଆହୁରି ସଚେତନତା ଆସିବା ଦରକାର। ଏବଂ ଖାଦ୍ୟଶସ୍ୟ ତ ନିଶ୍ଚିତ ଯୋଉଟା ପ୍ରଧାନମନ୍ତ୍ରୀ କହିଛନ୍ତି, ଖାଦ୍ୟଶସ୍ୟ ଛଡା ଆମର ଅନ୍ୟାନ୍ୟ ଯୋଉ ଫଳ ବିଶେଷ କରି କୋଳି ଜାତୀୟ ଖାଦ୍ୟକୁ ମଧ୍ୟ ଆମେ ଖାଇଲେ ଆମେ ପୁଷ୍ଟିହୀନତାକୁ ଦୂରେଇ ପାରିବା। ପୁଷ୍ଟିହୀନତା ଆମର ସମାଜ ପାଇଁ ଗୋଟେ ବଡ ଆହ୍ୱାନ ହେଇଛି, ବିଶେଷ କରି ଆଦିବାସୀ ଅଞ୍ଚଳରେ ଏବଂ ଯୋଉମାନେ ତ ଏଇ ଯୋଉ ନୂଆ ଯୋଉ ଫସଲ ଆସିଥିଲା 35 ପ୍ରକାର ନୂଆ ଫସଲ କଥା ପ୍ରଧାନମନ୍ତ୍ରୀ କହିଲେ, ୟାର ଫାଇଦା କ'ଣ ଏ ପ୍ରସଙ୍ଗରେ ନିର୍ଦ୍ଦିଷ୍ଟ ଭାବରେ ମୁଁ ଆସିବି ଆପଣଙ୍କ ପାଖକୁ ଡକ୍ଟର ମିଶ୍ର। ମୁଁ ଜାନକିଶ ବଡ଼ପଣ୍ଡା ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି, ଏବଂ ପୁଷ୍ଟିହୀନତା ସହିତ ଆଉ ଗୋଟେ ବଡ଼ ଦିଗ ହେଉଛି ଏ 35 ଫସଲର, ଯେଉଁଟାକି ପ୍ରଧାନମନ୍ତ୍ରୀ ବୁଝାଇଛନ୍ତି ଯେ ଜଳବାୟୁ ପରିବର୍ତ୍ତନ କୁପ୍ରଭାବକୁ ରୋକିପାରିବ। ଯେଉଁଭଳି ଭାବରେ ପ୍ରତିବର୍ଷ ଆମେ ବା ଓଡ଼ିଶା ଭଳି ରାଜ୍ୟ କଥା ଆମେ ଦେଖିବା, ଆମ ରାଜ୍ୟ ବାତ୍ୟା ବନ୍ୟା ମରୁଡ଼ିର ଶିକାର ହେଉଛୁ, ତ ତାକୁ ରୋକିବାରେ ଫସଲ ଗୁଡ଼ିକ ବହୁତ ସହାୟକ ହୋଇପାରିବ। ଜଣେ କୃଷି ବିଜ୍ଞାନ ଭାବରେ ଏଇଟା ଟିକେ ଆମର ଦର୍ଶକମାନଙ୍କୁ ବୁଝାନ୍ତୁ ଯେ ପ୍ରକୃତରେ କେମିତି ଏଇଟା ପ୍ରଧାନମନ୍ତ୍ରୀ ଯେଉଁ କଥା ବୁଝାଇଛନ୍ତି, ଯେଉଁ କଥା କହିଛନ୍ତି, କେମିତି ଏଇଟା ଆମକୁ ସହାୟକ ହୋଇପାରିବ? ଠିକ୍ କଥା ଆପଣ ପଚାରିଛନ୍ତି। ବାସ୍ତବରେ ଆପଣଙ୍କର ମନେ ଥିବ ଆପଣଙ୍କର 16 ଅକ୍ଟୋବର 2020 ଯେଉଁ ବର୍ଷ ହେଉଛି ଫୁଡ୍ ଆଣ୍ଡ ଏଗ୍ରିକଲଚର ଅର୍ଗାନାଇଜେସନ୍ ବା ବିଶ୍ୱର ଖାଦ୍ୟ ସଂଗଠନ ଏମାନଙ୍କର 75 ପୂରଣ କରିବା ପାଇଁ ଥିବା ଫଳରେ ସେତେବେଳେ ଆମେ କିଛି ଫସଲ 17 ବାୟୋଡାଇଭର୍ସିଫାଏଡ୍ ଭେରାଇଟିଜ୍, ମୁଁ ଆପଣଙ୍କୁ କହିଦେଉଛି ଫସଲ ଏବଂ ତା'ର କିସମ ଭିତରେ ତଫାତ୍ ହେଉଛି। ଫସଲ ହେଲା ଧାନ, ମନେ କରନ୍ତୁ ଗୋଟେ ଫସଲ, ତା'ର ବିଭିନ୍ନ ପ୍ରକାରର ଭେରାଇଟି ବା କିସମ ଆପଣଙ୍କର ବିଭିନ୍ନ ପ୍ରକାରର ଆମକୁ ସମୟକୁ ସମୟ, ଆଗରୁ ଯେମିତି ଥିଲା ଦେଶୀ ଧାନ କରାଯାଉଥିଲା, ବର୍ତ୍ତମାନ ଆଉ ଦେଶୀ ଧାନ ପ୍ରାୟ ନାହିଁ କହିଲେ ଚଳେ, ଆମେ ଅଧିକ ଅମଳକ୍ଷମ କମ୍ ଦିନରେ ଫଳୁଥିବା ରୋଗ ସହଣି ବିଭିନ୍ନ ପ୍ରକାର ବିହନ କାଢ଼ିଛେ, ତାକୁ କହନ୍ତି କିସମ। ତେଣୁକି ସେଇଭଳି ଭାବରେ 16 କିସମ କାଢ଼ିଥିଲେ, ତା'ର ଠିକ୍ ବର୍ଷେ ବି ପୂରଣ ହେଇନି, ଏଇ 75 ପୁରାଣୀ ଚାଲିଛି FAO ର। ଭାରତ ସରକାର ଆଜି ପ୍ରଧାନମନ୍ତ୍ରୀ ରାୟପୁରରେ ଗୋଟେ ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଆପଣଙ୍କୁ ଉଦ୍ଘାଟନ କରିବା ଅବସରରେ ସେଠି ସେ ଆପଣଙ୍କର ଆମକୁ ଦେଇଛନ୍ତି 35 ନୂଆ କିସମ ଭେଟି ଦେଇଛନ୍ତି ଚାଷୀମାନଙ୍କୁ, 35 ନୂଆ କିସମ।
ସେ କିସମ ଗୁଡ଼ିକ କଥା ବିଷୟରେ ଡକ୍ଟର ନିଶ୍ରତ କହୁଥିଲେ। ମୁଁ କିନ୍ତୁ ସେଥିରେ ଟିକେ କହିବା ପାଇଁ ଚାହୁଁଛି ଯେ ମନେ କରନ୍ତୁ ଗୋଟିଏ ଧାନ, ସେ ଗୋଟିଏ ଧାନର ଓଜନ ମନେ କରନ୍ତୁ 3 ଗ୍ରାମ। ସେଇ ଭିତରେ ଆମକୁ ଦେଖିବାକୁ ପଡ଼ିବ କେତେ ଅଛି ଶ୍ୱେତସାର, କେତେ ପୁଷ୍ଟିସାର, କେତେ ମିନେରାଲ ଭିଟାମିନ ଯାହା ଅଛି। ମନେ କରନ୍ତୁ ସେଇ ଧାନ ଭିତରେ ବା ସେଇ ଚାଉଳ ଭିତରେ ଆମେ ଯଦି ଅଧିକ ପରିମାଣର ପୁଷ୍ଟିସାର, ଅଧିକ ପରିମାଣର ଭିଟାମିନ୍ସ ତାକୁ ଦେଇପାରିଲେ, ତେବେ ତାକୁ ଯିଏ ଖାଇବେ ସେ ସେତିକି ଖାଇଲେ ମଧ୍ୟ ତାଙ୍କ ପାଖରେ ଅନେକ ମାନେ ପୁଷ୍ଟି ସାଧନ ହୋଇପାରିବ। ଜାଣିଥିବେ ଆପଣ ମାଲକାନଗିରିରେ ପିଲାମାନେ ଅପପୁଷ୍ଟି କାରଣରୁ ଏନ୍ସେଫାଲାଇଟିସ୍ରେ ମରିଗଲେ, ଅପପୁଷ୍ଟିରେ ଶିକାର ହୋଇକରି ଭାରତ ନଗଡ଼ାର ପିଲାମାନେ ଶାଳ କଙ୍କାଳ ସାର ହୋଇଗଲେ। ଆଫ୍ରିକାର ବିଭିନ୍ନ ଦେଶ ଅଛି, ସେଠି ମଧ୍ୟ ଲୋକମାନେ ଖାଇବାକୁ ପାଉନାହାନ୍ତି। ଭାରତରେ ସେ ଅବସ୍ଥା ନାହିଁ। ବର୍ତ୍ତମାନ ଆମ ପାଖରେ ଯେଉଁ ଅବସ୍ଥାଟି ଅଛି, ଖାଦ୍ୟ ପ୍ରଚୁର ପରିମାଣର ଅଛି। ସେ ଖାଦ୍ୟରେ ଯଦି ଆମେ ଖାଦ୍ୟ ସାର ପରିମାଣଟାକୁ ବଢ଼େଇ ଦେଇପାରିବା ତେବେ ଆପଣମାନଙ୍କର ଅପପୁଷ୍ଟିର ଆଉ କେହି ଶିକାର ହେବେ ନାହିଁ, ଏଇଟା ହେଲା ପ୍ରଥମ କଥା। ଆପଣଙ୍କ ଯେଉଁ ମୌଳିକ ପ୍ରଶ୍ନଟି ପଚାରିଥିଲେ, ଏଇଭଳି ଭାବରେ ଯେଉଁ ଅବକ୍ଷୟ କାହିଁକି ହେଉଛି, ଆପଣ ଦେଖନ୍ତୁ ଗୋଟେ ଭେରାଇଟି ମନେ କରନ୍ତୁ ସ୍ୱର୍ଣ୍ଣ ମସୁରି ଆପଣ ଚାଷୀମାନଙ୍କ ହେଉଛି, ସେଇଠି ମନେକର ପଞ୍ଜାବରେ ଚାଷ ହେଉଛି, ସେଥିରୁ ଯଦି 100 ଗ୍ରାମ ଚାଉଳରେ ଯେତିକି ପୁଷ୍ଟି ଅଛି ବା ସେତିକି ଆପଣଙ୍କର ଶ୍ୱେତସାର ଅଛି, ପୁଷ୍ଟିସାର ଅଛି, ତୈଳ ଅଂଶ ଅଛି, ଭିଟାମିନ୍ସ ମିନେରାଲ୍ସ ଯାହା ଯାହା ଅଛି, ଯଦି ଓଡ଼ିଶାରେ ହେଉଥିବା ଯେଉଁ ଚାଷ ହେଉଛି ସେଇ ସ୍ୱର୍ଣ୍ଣ ମସୁରି 100 ଗ୍ରାମ ଯଦି ଚାଉଳ ଦେଖିବେ ଅପେକ୍ଷାକୃତ ଭାବରେ କମ୍ ପୁଷ୍ଟି ରହୁଛି। ତା'ର କାରଣ ହେଉଛି ଯେଉଁ ପ୍ରଶ୍ନଟି ଆପଣ ପଚାରୁଥିଲେ, ସେ ପ୍ରଶ୍ନଟା ହେଉଛି ଆପଣଙ୍କର ଏଇ ଯେଉଁ ଜାଗତିକ ବା ଆପଣଙ୍କର ଯେମିତି କହୁଥିଲେ ପାଣିପାଗର ପରିବର୍ତ୍ତନ ଫଳରେ ମୃତ୍ତିକା କ୍ଷୟ ହୋଇଯାଉଛି। ଆପଣ ଦେଖୁଛନ୍ତି ଆମର ଓଡ଼ିଶାରେ ବହୁତ ବର୍ଷା ହୁଏ, ସେ ବର୍ଷା ଏବେ ଯେଉଁ ବର୍ଷା ହେଲା ସେଥିରୁ ମାଟିରୁ ଅନେକ ଅଂଶ ନଦୀକୁ ବୋହିଗଲା, ସେଥିରୁ ସାର ଅଂଶ ହିଁ ବୋହିଗଲା। କିନ୍ତୁ ପଞ୍ଜାବ ହରିୟାଣାରେ ସେଇଟା ହେଉନି, କାରଣ ସେଠି ପ୍ରାୟ ବର୍ଷା କମ୍ ହୁଏ। ସେଠି ଯେଉଁ ଜଳସେଚନ ଆକାରରେ ଯେଉଁ ପାଣିଟା ଦିଆଯାଏ ତାହା ତଳୁ ଉପରକୁ ଖରା ସୂର୍ଯ୍ୟ କିରଣ ଲାଗି ଉପରକୁ ଉଠେ, ତେଣୁକି ସେଥିରେ ଆପଣଙ୍କର ଯେଉଁ ଦାନା ଗୁଡ଼ିକ ବା ଶସ୍ୟ ଗୁଡ଼ିକର ଅଧିକ ସମୃଦ୍ଧଶାଳୀ ହୁଅନ୍ତି। ତେବେ ଆମର ଓଡ଼ିଶାରେ ତାକୁ କେମିତି କରାଯାଇପାରିବ, ଆମ ଏଭଳି ଏକ ଭେରାଇଟି ବା କିସମ ଆମକୁ ବ୍ୟବହାର କରିବାକୁ ପଡ଼ିବ ଯେଉଁଗୁଡ଼ିକ କମ୍ ଦିନରେ ଫଳିବ। ମନେ କରନ୍ତୁ ଆପଣଙ୍କର ଏବେ ଯଦି ଯେମିତି ସମ୍ବଲପୁର ଅଞ୍ଚଳରେ ନୂଆଖାଇ ସରିଯାଇଛି, ତା'ର ମାନେ ହେଉଛି ଏତିକିବେଳକୁ ନୂଆ ଧାନ ଗୋଟେ ଧାନ ଅମଳ ହୋଇଗଲାଣି। ଯଦି ଆମେ ଏତିକିବେଳକୁ ଧାନ ଟିକେ ଅମଳ କରିଦେଇଥାନ୍ତେ ଆମର ଆଉ ଗୋଟେ ନେକ୍ସଟ ଫସଲ କରିବା ପାଇଁ ମଧ୍ୟ ରେଡ଼ି ହୋଇପାରିଥାନ୍ତେ ଆମେ, ବା ରବି ଫସଲ କରିଦେଇପାରିଥାନ୍ତେ। ଆପଣଙ୍କ ଏଇ ଯେଉଁ ଆପଣଙ୍କର କୁହାଯାଉଛି ଯେ 35ଟା ଫସଲ କଥା କୁହାଯାଇଛି, ତା ଭିତରେ ଆମ ଏଭଳି ଭାବରେ ବ୍ୟବସ୍ଥାଗତ ଜିନିଷ କରିବା ପାଇଁ ସେ ଚାହୁଁଛନ୍ତି ବା ଏଇ ଭେରାଇଟିର ସୁବିଧା ସୁଯୋଗ ଅଛି, ମୃତ୍ତିକା କ୍ଷୟ ହେଉଥିଲେ ବି ମଧ୍ୟ ସେଥିରେ ଅଙ୍ଗାର ଅଂଶଟା ବଢ଼ିଯିବ, ମାନେ ଖତ ସାରଟା ଧୋଇଯିବ ନାହିଁ, ତାହା ସୃଷ୍ଟି ହେବ। ମନେ କରନ୍ତୁ ଆମର ଅଧିକାଂଶ ଶିମ୍ବ ଜାତୀୟ ବା ବରଗୁଡ଼ି ଜାତୀୟ ବା ଛୁଇଁ ଜାତୀୟ ଫସଲ, ସେଇ ଫସଲ ଗୁଡ଼ିକର ଚେର ହିଁ ପବନରୁ ନାଇଟ୍ରୋଜେନ୍ ବା ଯବକ୍ଷାରଜାନକୁ ସଂଗ୍ରହ କରିକିରି ମାଟି ତଳେ ରଖେ। ସେଇଠି ଯଦି ମାଟି ଭିତରେ ପୋଚା ହେଲା ବା ଖତ ଆମେ ଗୋରୁ ଖତ ଆମେ ଦେଇପାରିଲେ ନାହିଁ, ଗୋମୂତ୍ର ବା ଆପଣଙ୍କର ଗୋବର ଖତ ଦେଇପାରିଲେ ନାହିଁ ମଧ୍ୟ, ସେ ଗଛଲତାର ଚେର ଏବଂ ଅନ୍ୟାନ୍ୟ ଅଂଶ ମଧ୍ୟ ସେଥିରେ ପଚିକିରି କାର୍ବନ ପୋର୍ସନ୍ଟା ବଢ଼ିଗଲା, ଯାହାଫଳରେ କି ମାଟିର ଗୁଣ ନଷ୍ଟ ହେଲା ନାହିଁ। ଆମେ ସାର ପ୍ରୟୋଗ କଲେ ମଧ୍ୟ ସମନ୍ୱିତ ଭାବରେ ଫସଲ ତାକୁ ପାଇପାରିଲା। ଅର୍ଥାତ ଏଇ ଯେଉଁ 35ଟା ଅର୍ଥାତ ଯେଉଁ ଫସଲ କିସମ ଯେଉଁ ଗୁଡ଼ିକ ଉତ୍ସର୍ଗ କଲେ ପ୍ରଧାନମନ୍ତ୍ରୀ, ଇଏ ଯେଉଁ ବିଭିନ୍ନ ପ୍ରାକୃତିକ କାରଣ ଯୋଗୁଁ ଯେଉଁ ମୃତ୍ତିକାର ଯେଉଁ ଉର୍ବରତା ନଷ୍ଟ ହୁଏ ତାକୁ ପ୍ରତିହତ କରିବାରେ ଏଗୁଡ଼ିକ ସକ୍ଷମ, ଏବଂ ଯେଉଁ କିସମ ବର୍ତ୍ତମାନ ଆମ ପାଖରେ ଉପଲବ୍ଧ ଅଛି ସେ କିସମ ଅପେକ୍ଷା ଏଥିରୁ ଯେଉଁ ଫସଲ ଉତ୍ପାଦନ ହେବ ତାହା ଅଧିକ ପୁଷ୍ଟିକର ହେବ। ଏଇଆ ଉଭୟ ଡକ୍ଟର ବ୍ରଜସୁନ୍ଦର ମିଶ୍ର ଏବଂ ସୀତ ଜାନକୀ ବଡ଼ପଣ୍ଡା ଯେଉଁ କଥା ବୁଝେଇଲେ ସେଇଥିରୁ ହିଁ ଏଇଆ ବୁଝିବାକୁ ମିଳୁଛି। ଏ ପ୍ରସଙ୍ଗରେ ଆଗକୁ ମଧ୍ୟ ଆମେ ଚର୍ଚ୍ଚା ଜାରି ରଖିବା, କିନ୍ତୁ ସମୟ ହୋଇଛି ଗୋଟେ ଛୋଟ ବିରତିର। ତ 35ଟି ଫସଲର ଲୋକାର୍ପଣ ସହିତ ପ୍ରଧାନମନ୍ତ୍ରୀ ଏକଥା କହିଛନ୍ତି, ଏଇଟା ଯେଉଁ କ୍ଷୁଦ୍ର ଚାଷୀ ରହିଛନ୍ତି ସେମାନଙ୍କ ପାଇଁ ସେମାନଙ୍କର ଜୀବନରେ ପରିବର୍ତ୍ତନ ଆଣିବ ଏବଂ ଚାଷୀମାନଙ୍କର ଆୟକୁ ବୃଦ୍ଧି କରିପାରେ। ଏ 35ଟି ଫସଲ ମଧ୍ୟ ସହାୟକ ହୋଇପାରିବ। ଯେଉଁ କଥା ମୋଦି ସରକାର କ୍ଷମତାକୁ ଆସିବା ପରଠୁ ବାରମ୍ବାର କହୁଛନ୍ତି ଯେ ଆମର ଫୋକସ୍ ସେ ଉପରେ ରହିଛି ଯେ ଚାଷୀମାନଙ୍କର ଆୟ ଆମେ କେମିତି ବୃଦ୍ଧି କରିବୁ। ତ ଏ ନୂଆ ଫସଲ ୟା ସହିତ କ'ଣ କିଭଳି ଭାବରେ ଛୋଟ ଚାଷୀଙ୍କର ଜୀବନରେ ପରିବର୍ତ୍ତନ ଆଣିବ ଏବଂ କିଭଳି ଭାବରେ ଚାଷୀଙ୍କର ଆୟ ବୃଦ୍ଧି କରିବ, ସୀତ ଜାନକୀ ବଡ଼ପଣ୍ଡା ଆମ ସହିତ ଅଛନ୍ତି। ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଫେରିବାକୁ ଚାହିଁବି। ଯେଉଁ ପ୍ରଧାନମନ୍ତ୍ରୀ ଯେଉଁ କଥାଟି କହିଲେ
ଛୋଟ ଚାଷୀଙ୍କର ଜୀବନରେ ପରିବର୍ତ୍ତନ ଆଣିବ ଏବଂ ଚାଷୀଙ୍କର ଆୟକୁ ବଢ଼ାଇବାରେ ସହାୟକ ହୋଇପାରିବ ଏ ଫସଲ ଗୁଡ଼ିକ କିଭଳି ଭାବରେ ଟିକେ ଦର୍ଶକମାନଙ୍କୁ ବୁଝାଇ ଦିଅନ୍ତୁ। ଆଜି ଯେତେବେଳେ ପ୍ରଧାନମନ୍ତ୍ରୀ ଯେତେବେଳେ ରାୟପୁରରେ ଯେଉଁ ଜାତୀୟ ଗବେଷଣାଗାରଟାକୁ ଉଦ୍ଘାଟନ କଲେ ତାଙ୍କ ପାଖରେ ଥିଲେ କୃଷିମନ୍ତ୍ରୀ ଶ୍ରୀଯୁକ୍ତ ତୋମାର। ସେ ତାଙ୍କ ଭାଷଣରେ କହିଛନ୍ତି ଯେ ଭାରତବର୍ଷର 86% ମାନେ 100 ଜଣ ଚାଷୀରୁ 86 ଜଣ ଚାଷୀ ହେଉଛନ୍ତି କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ। ତାଙ୍କ ପାଖରେ 2.5 ଏକରରୁ କମ୍ ଜମି ଅଛି। ସେମାନଙ୍କ ପାଖରେ ତାଙ୍କର ବର୍ତ୍ତମାନ ଆମେ ଯେଉଁ କଥା କହୁଛନ୍ତି ପ୍ରଧାନମନ୍ତ୍ରୀ ବର୍ତ୍ତମାନ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଶାସନକୁ କ୍ଷମତାକୁ ଆସିଲା ପରେ ସେ ଏକ ବାର୍ତ୍ତା ଦେଇଥିଲେ ଯେ 2022 ମାନେ ଆଗାମୀ ବର୍ଷ ସୁଦ୍ଧା ପ୍ରତ୍ୟେକ ଚାଷୀଙ୍କର ଆୟ ଦ୍ୱିଗୁଣିତ କରିବେ। ତେଣୁ ଦ୍ୱିଗୁଣିତ କରିବା ପାଇଁ ହେଲେ ଚାଷୀର ଆୟ ଦ୍ୱିଗୁଣିତ କରିବେ, ଗୋଟେ ଫସଲର ଅମଳଣ ଦ୍ୱିଗୁଣ ହେବାଟା ବାସ୍ତବିକ ସମ୍ଭବପର ନୁହେଁ। ଓଡ଼ିଶା ଭଳି ରାଜ୍ୟରେ 2 ଗୁଣ ଫସଲ ହୋଇପାରେ, ଯେଉଁଠି 12 କୁଇଣ୍ଟାଲ ହେଉଛି 24 କୁଇଣ୍ଟାଲ ହୋଇପାରେ, କିନ୍ତୁ ପଞ୍ଜାବ ଭଳି ରାଜ୍ୟ ଯେଉଁଠି 35 କୁଇଣ୍ଟାଲ ଫଳୁଛି 70 କୁଇଣ୍ଟାଲ ସମ୍ଭବପର ନୁହେଁ। କିନ୍ତୁ ଆୟ ବଢ଼ିବା ପାଇଁ ବିଭିନ୍ନ ପ୍ରକାର ମାଧ୍ୟମ ଅଛି। ସେଥିଲାଗି ଆପଣଙ୍କର କୁହାଯାଉଥିଲା କୃଷିମାନେ ନୁହଁ ଯେ କେବଳ ଫସଲ ଚାଷ, ଫସଲ ଚାଷ ମାନେ ଆଗ୍ରୋନୋମିକାଲ କ୍ରପ୍ସ, ଧାନ ଗହମ ବା ମାଣ୍ଡିଆ ଏଇଗୁଡ଼ିକ କେବଳ ଚାଷ ନୁହେଁ, ବା ତୈଳବୀଜ ବା ଡାଲି ଜାତୀୟ, ତା ସଙ୍ଗେ ଗୋପାଳନ, ପଶୁପାଳନ, ମାଛ ଚାଷ ଏବଂ ସମନ୍ୱିତ ଭାବରେ ଚାଷ କରିବାକୁ ପଡ଼ିବ ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଆପଣଙ୍କର ଯେଉଁ ପ୍ରଶ୍ନଟି ପଚାରୁଥିଲେ ଯେ ଯେଉଁ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀମାନେ ଅଛନ୍ତି ସେମାନେ ତା'ର ମୁଁ ଏକଥା କହିବାର ବି କାରଣ ଥିଲା ଏହା ଯେ ସେମାନେ ମଧ୍ୟ ଗୋପାଳନ କରୁଛନ୍ତି। ତାଙ୍କ ଘରେ ହୁଏତ ହଳେ ବଳଦ ଥିବେ କିମ୍ବା ଗାଈଟି ରଖିଥିବେ, କୁକୁଡ଼ା ରଖିଥିବେ ବା ଛେଳି ରଖିଥିବେ। ସେମାନଙ୍କର ଖତକୁ ସେମାନଙ୍କୁ ଭଲ ଭାବରେ ଠିକ୍ ନିୟମ ଅନୁସାରେ ପ୍ରସ୍ତୁତ କରିକିରି ଯଦି ଜମିରେ ଆପ୍ଲାଏ କରିବେ ସେଇମାନେ ହିଁ କରିପାରିବେ। ହୁଏତ ଜଣେ ବଡ଼ ଚାଷୀ ପକ୍ଷରେ 15-20 ଏକର ଜମିରେ ଏତେ ପରିମାଣର ଖତ ସେ ବଜାରରୁ କିଣିକିରି ଆଣି ପକାଇବା ସମ୍ଭବପର ନୁହଁ, କିନ୍ତୁ ସିଏ ହିଁ ପକାଇ ପାରିବ, ଯାହାଫଳରେ କି ମୃତ୍ତିକା କ୍ଷୟକୁ ରୋକିବା ସଙ୍ଗେ ସଙ୍ଗେ ମାଟିରେ ସାର ଫସଲ ସାରକୁ ଗ୍ରହଣ କରିକିରି ଅଧିକ ପୁଷ୍ଟିକାରକ ଫସଲ ବା ପୁଷ୍ଟି ସମ୍ପନ୍ନ ଫସଲ ଉତ୍ପାଦନ କରିବା ପାଇଁ ସମର୍ଥ ହୋଇପାରିବ। ଏଇଟା ପାଇଁ ଚାଷୀ ସାନ ଚାଷୀମାନେ ବେଶୀ ଭାବରେ କରିପାରିବେ। ଆପଣ ଯେମିତି କହୁଥିଲେ ଆମର ଯେମିତି ଚାଷୀମାନେ ଅଧିକ ରୋଜଗାର କରିବେ ସେଥିଲାଗି ଆପଣଙ୍କ ଯେଉଁ ମିନିମମ୍ ସପୋର୍ଟ ପ୍ରାଇସ୍ ବିଭିନ୍ନ ସମୟରେ ଲଗାତାର ଭାବରେ ବଢ଼ି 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 ଚାଲିଛି, କାରଣ ଖର୍ଚ୍ଚ ଯେତେବେଳେ ବଢ଼ି ଯାଉଛି ଚାଷୀମାନଙ୍କର ସହାୟକ ଦର ଯଦି ନ ବଢ଼ିବ ସେମାନେ କରିପାରିବେ ନାହିଁ। ଦ୍ୱିତୀୟ କଥା ହେଉଛି ଆପଣଙ୍କର ଯେଉଁ ଏଇ ଯେଉଁ ସହାୟକ ମୂଲ୍ୟ ଯେଉଁ ଘୋଷଣା କରାଯାଉଛି ବର୍ତ୍ତମାନ ପ୍ରାୟ ଅଧିକାଂଶ ଫସଲ ପାଇଁକି ସେଇଟା କରାଗଲାଣି, ଯେମିତି ଭାବରେ ଡାଲି ଜାତୀୟ ଶସ୍ୟ, ତୈଳବୀଜ ଜାତୀୟ ଶସ୍ୟକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ମୁଁ ତ ଆଶା କରୁଛି ଚାଷୀମାନେ ଯେତେବେଳେ ଧାନର ଯଦି ସେମାନେ ଭାବୁଛନ୍ତି ଲାଭଜନକ ହେଉନାହିଁ ବର୍ଷା ଦିନରେ, ଆମ ଓଡ଼ିଶା ପରିପ୍ରେକ୍ଷୀରେ ମୁଁ କହିବି ବର୍ଷା ଦିନ ତ ଧାନ ଖଡ଼ା ଆଉ କିଛି କରିପାରିବେ ନାହିଁ, କିନ୍ତୁ ଶୀତ ଦିନ ତ ଅକ୍ଟୋବର ତ ଆସିଯିବ, କିଛି ଦିନ ପରେ ରବି ସିଜିନ୍ ଆରମ୍ଭ ହୋଇଯିବ, ସେତେବେଳେ ଧାନ ଚାଷ ନ କରିକି ଯେଉଁଠି ଜଳସେଚନ ବି ସୁବିଧା ଅଛି ସେଠି ଧାନ ଚାଷ ନ କରିକିରି ସେମାନେ ଯଦି ମେଳି ବାନ୍ଧିକିରି କୃଷି ବିଭାଗ ଏବଂ ଜଳସେଚନ ବିଭାଗ ସହିତ କଥାବାର୍ତ୍ତା କରିବେ, ସେ ତ କରାଯାଏ, ସେଠି କେନାଲରେ ମୁଗ ପାଇଁ ପାଣି ଦିଆଯିବ, ସେଠି କେନାଲରେ ତୈଳବୀଜ ପାଇଁ ପାଣି ଦିଆହେବ, ମାନେ ୱାଟରଟାକୁ ଏତେ ପରିମାଣର କେନାଲରେ ପାଣି ଛଡ଼ା ହେବ ନାହିଁ, କେଉଁ ସମୟରେ ଛଡ଼ା ହେବ, ସମନ୍ୱିତ ଜଳ ପରିଚାଳନା କରାଯିବ, ସେଠି ସେମାନେ ଅଧିକ ପରିମାଣର ଡାଲି ଜାତୀୟ ଫସଲ ପାଇବେ ଯାହାର ମୂଲ୍ୟ ଅଧିକ, ତୈଳବୀଜ ଚାଷ କରିପାରିବେ ଯେଉଁଥିରେ ମୂଲ୍ୟ ବି ଅଧିକ। ଚିନାବାଦାମ ଓଡ଼ିଶାରେ ପ୍ରଚୁର ପରିମାଣର ହେଉଥିଲା, ଆଜିକାଲି କମିଗଲାଣି, ତା'ର ବହୁତ କାରଣ ଅଛି। ଓଡ଼ିଶାରେ ଚିନି ଆପଣଙ୍କର ଏଇ ଯେଉଁ କଳ ଚିନାବାଦାମକୁ ପେଷେଇକିରି ତେଲ କାଢ଼ିବା ପାଇଁ କଳ ମଧ୍ୟ ପ୍ରାୟ ବନ୍ଦ ହୋଇଗଲାଣି, ସୁବର୍ଣ୍ଣ ଭଳି ଅନୁସରଣ ସରକାର କରିଥିଲେ କରୁନାହାନ୍ତି, ତେବେ ସିଏ ଅଲଗା ଗୋଟେ ପ୍ରସଙ୍ଗ ହୋଇପାରେ। କିନ୍ତୁ ଚାଷୀମାନଙ୍କ ପାଖରେ ଯଦି ଅଧିକ ପରିମାଣର ତୈଳବୀଜ, ଅଧିକ ପରିମାଣର ଡାଲି ଜାତୀୟ ଶସ୍ୟ, ଅର୍ଥ ଉତ୍ପାଦନକାରୀ ଫସଲ ଯଥା ଯେମିତି ଉଦ୍ୟାନର କଥା କୁହାଯିବ, ଫଳ ପନିପରିବା ଏବଂ କୋଲ୍ଡ ଷ୍ଟୋରେଜର ବ୍ୟବସ୍ଥା କରାଯିବ, ଚାଷୀମାନେ ଯେ କାହିଁକି 2 ଗୁଣ ଅଧିକ ଅମଳ ପାଇବେ ନାହିଁ ବା ଅଧିକ ଲାଭ କରିବେ ନାହିଁ ମୁଁ କିଛି ବୁଝିପାରୁନାହିଁ। ବାସ୍ତବରେ ବାରମ୍ବାର ଦେଇ ଆସିଛନ୍ତି ପ୍ରଧାନମନ୍ତ୍ରୀ ଏବଂ ଆଜି ମଧ୍ୟ ସେ କଥାକୁ ଦୋହରାଇଛନ୍ତି ଯେତେବେଳେ 35 ଫସଲ ଉତ୍ସର୍ଗ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ସହିତ ବଡ଼ପଣ୍ଡା ଆମ ସହିତ ଯୋଡ଼ି ହୋଇଥିବାରୁ, ଆପଣଙ୍କର ମନ୍ତବ୍ୟ ରଖିଥିବାରୁ। ତ ପୁଷ୍ଟିହୀନତାର ମୁକାବିଲା କ୍ଷେତ୍ରରେ ଇଏ ଗୋଟେ ବଡ଼ ପଦକ୍ଷେପ, କୃଷକମାନଙ୍କର ଆୟ ବୃଦ୍ଧି କରିବାରେ ବଡ଼ ପଦକ୍ଷେପ, ଜଳବାୟୁର କୁପ୍ରଭାବକୁ ରୋକିବାରେ, ଜଳବାୟୁ ପରିବର୍ତ୍ତନ କୁପ୍ରଭାବକୁ ରୋକିବାରେ ଗୋଟେ ବଡ଼ ପଦକ୍ଷେପ, ଏ 35 ଫସଲର ନୂଆ କିସମ ଯାହାକି ଦେଶ ଉଦ୍ଦେଶ୍ୟରେ ସମର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ, ଏବଂ ଆଶା କରିବା ଯେ କୃଷକ ଏବଂ କୃଷିର ଭାଗ୍ୟରେ ପରିବର୍ତ୍ତନ ହେବ। ତ ସମୟ ହେଉଛି ମନ୍ତବ୍ୟକୁ ଏଠି ରଖିବା। ନମସ୍କାର।